ବନ୍ଧୁ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଆଜି ପୁରା ଜିଲ୍ଲା ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇଛି। ତେବେ ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱରର ଚିତ୍ର। ଆପଣ ଦେଖିପାରୁଥିବେ ଯେ ଏକ ବିଶାଳ ଶୋଭାଯାତ୍ରା, ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଛି। ବାଲେଶ୍ୱର ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ପାଖାପାଖି ଶତାଧିକ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଇଏ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଛି। ଆପଣ ଦେଖିପାରୁଥିବେ ସହରର କୋଣ ଅନୁକୋଣ ସବୁ ବଜାର ଛକ ସବୁ ଜାଗାରେ ପରିଭ୍ରମଣ କରାଯାଉଛି। ଆସନ୍ତାକାଲି 77ତମ ଅଗଷ୍ଟ 15 ରହିଛି ଏବଂ ଯାହାକୁ ନେଇକି ଏ ଚିତ୍ର ଆପଣ ଦେଖିପାରୁଥିବେ। ତେବେ ସିଧା ପ୍ରତିକ୍ରିୟା ନେବା ଆମ ସହିତ ମାନସ ଦତ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ତେବେ ଦେଖନ୍ତୁ ଏ ଚିତ୍ର ପୁରା ପରିବେଶ ରହିଛି। ତେବେ ଆଜି ଇଏ ଶୋଭାଯାତ୍ରା କ'ଣ ମେସେଜ୍ ଦେବ ସାଧାରଣ ଲୋକଙ୍କୁ ଆଉ ଯୁବଗୋଷ୍ଠୀମାନଙ୍କୁ? ଦେଖନ୍ତୁ, ଭାରତୀୟଙ୍କର ରକ୍ତରେ କେବଳ ଗୋଟିଏ ରକ୍ତ ପ୍ରବାହିତ ହେଉଛି, ସେ ହେଉଛି ଭାରତ ମାତାର। ତେଣୁ ଆମେ ସମସ୍ତେ ହିନ୍ଦୁ ମୁସଲିମ ଶିଖ ଇସାଇ ଆମେ ସବୁ ଭାଇ ଭାଇ, ଭାରତବର୍ଷରେ ସବୁ ଆମର ଏକତା। ଇଏ ଅଖଣ୍ଡ ଭାରତ ଶୋଭାଯାତ୍ରା, ଇଏ ଜାତୀୟ ପତାକା, ଏ ଲମ୍ବା ଜାତୀୟ ପତାକା ଆମ ଭାରତର ଅମର ଯବାନମାନଙ୍କ ଉଦ୍ଦେଶ୍ୟରେ ଆଉ ଦେଶକୁ ପୁଣି ଥରେ ବୈଭବମୟୀ ଗୌରବମୟୀ କରିବା ପାଇଁ ଇଏ ଯାତ୍ରା ସମର୍ପିତ। କେତେ ପିଲା ଏଥିରେ ଯୁବଗୋଷ୍ଠୀ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି? ଦେଖନ୍ତୁ, ଶହ ଶହ ପିଲା ତ ଭାରତର ପତାକାକୁ ନେଇକି ଚାଲିଛନ୍ତି। ଏଠି ବାଲେଶ୍ୱରର ସମସ୍ତ ଯୁବବନ୍ଧୁମାନେ ଅଛନ୍ତି। ମୁଁ କେବଳ ଗୋଟିଏ କଥା କହିବି, ସବୁ ଯୁବକମାନଙ୍କ ଭିତରେ ଭାରତକୁ ନେଇକି, ଆମ ଦେଶକୁ ନେଇକି, ଆମ ମାଟିକୁ ନେଇକି ଉନ୍ମାଦନା ବଢ଼ିଛି। ଏହା ଭାରତ ପାଇଁ, ଆମ ଦେଶ ପାଇଁ ଏକ ଶୁଭଙ୍କର ବିଷୟ। ନିଶ୍ଚିତ ଭାବେ ଦେଶ ପାଇଁ, ଜାତି ପାଇଁ ଇଏ ଶୁଭଙ୍କର ବିଷୟ, କାରଣ ଛାତ୍ରଛାତ୍ରୀଙ୍କ ମନ ଭିତରେ କେଉଁଠି ନା କେଉଁଠି ଦେଶ ମାତୃକା ପାଇଁ ଯେଉଁ ସଦ୍ଭାବନା ତିଆରି ହେଇଛି ବା ଯେଉଁ ଗୋଟିଏ ଦେଶପ୍ରେମର ଗୋଟେ ଭାବ ସୃଷ୍ଟି ହେଇଛି, ଇଏ ତ୍ରିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ଗୋଟିଏ ଶୁଭ ସଙ୍କେତ ଦେଉଛି, ଯେଉଁ କଥା ଆମେ ପ୍ରତିକ୍ରିୟା ନେଉଥିଲେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା, ଦେଖନ୍ତୁ ଇଏ କେତେ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି ଆଉ ତ୍ରିରଙ୍ଗା ଏଇ ଯେଉଁ ରାଲି, ତ୍ରିରଙ୍ଗା ପତାକାର କେତେ ଲମ୍ବ ରହିଛି? ତ୍ରିରଙ୍ଗା ପତାକାର ଲମ୍ବ ରହିଛି ପାଖାପାଖି 200 ମିଟର। ଏ ଯେ 200 ମିଟର ହେଉଛି, ଇଏ ଅଖଣ୍ଡ ଭାରତ ପାଇଁ ଏ ରାଲିଟେ ହେଉଛି। ପାଖାପାଖି 1000 ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏଠାରେ। ଏଇଠୁ ଆମର ଫକୀରମୋହନ କଲେଜରୁ ସିନେମା ଛକ, ସିନେମା ଛକରୁ ପାଖାପାଖି ଆମେ ଯିବୁ ଟାଉନ ହଲ, ଟାଉନ ହଲରୁ ଗୋପାଳ ଗାଁ, ଗୋପାଳ ହଲରୁ ଆୟୁଷ୍ମାନ କଲ୍ୟାଣ ମଣ୍ଡପ, ଏଇ ଜାଗାରେ ସବୁ ହବ। ଆପଣ କ'ଣ କହିବେ, ଇଏ ତ୍ରିରଙ୍ଗା ଯାତ୍ରା ଦ୍ୱାରା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଯୁବଗୋଷ୍ଠୀଙ୍କ ମଧ୍ୟରେ ଗୋଟିଏ ଦେଶ ମାତୃକା ଭାବ ବୃଦ୍ଧି ପାଇବ? ନିଶ୍ଚିତ, ଦେଶ ମାତୃକା ମଧ୍ୟ ଭାବ ବୃଦ୍ଧି ପାଇବ, ଯେହେତୁ ଆମର ସ୍ୱାଧୀନତା ପୂର୍ବରୁ ଯେମିତିକା ଅଖଣ୍ଡ ଭାରତ ଥିଲା, ଭାରତ ଅଖଣ୍ଡ ରହିବା ଦ୍ୱାରା ଆମ ଭିତରେ ଦେଶପ୍ରେମ ଜାଗ୍ରତ ହବ, ନିହାତି ଛାତ୍ରଛାତ୍ରୀଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହବ, ନିହାତି ଭାବେ ଦେଶପ୍ରେମ ମାତୃକା ଭାବ ଜାଗ୍ରତ ହବ। ଏ ତ୍ରିରଙ୍ଗା ରାଲି ହିଁ ବୟାନ କରୁଛି ଯେ ପିଲାମାନଙ୍କ ଭିତରେ ଏବଂ ଛାତ୍ରଛାତ୍ରୀଙ୍କ ମାତ୍ରରେ କେତେ ଉନ୍ମାଦନା ରହିଛି ଏବଂ କେତେ ଜାଗରୁକତା ରହିଛି ଦେଶ ମାତୃକା ପାଇଁ। ତେବେ କିଛି ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନଙ୍କଠୁ ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ସେମାନେ ଆଜି କାହିଁକି ଇଏ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଛନ୍ତି। ତମ ନାଁ କ'ଣ? କରଣ କୁମାର ଓଝା। ଇଏ କ'ଣ ପାଇଁ ଆଜି ଆସିଛ? ଆଜି ବିଶାଳ ତ୍ରିରଙ୍ଗା ଯାତ୍ରା ପାଇଁ ଆସିଛି ଆମେ। ଆଜ୍ଞା ଆଜ୍ଞା, କଥା କହିବ, ତ୍ରିରଙ୍ଗା ଯାତ୍ରା ପାଇଁ ଆସିଛ? କିଏ କିଏ ସବୁ ଆସିଛନ୍ତି? ମୋ ଭାଇ ହଙ୍କା ସମସ୍ତେ ଆସିଛନ୍ତି। ମୁଁ କେତେ ଖୁସି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। ହାତରେ କ'ଣ ଧରିଛ? ପତକା, ତ୍ରିରଙ୍ଗା ପତକା। ତ୍ରିରଙ୍ଗା ପତକା ଧରିଛ, ଖୁସି ଲାଗୁଛି? ଆଜି ତ୍ରିରଙ୍ଗା ପତକା ଧରିଛ କ'ଣ ପାଇଁ? ଆଜି ହେଉଛି ଆମ ତ୍ରିରଙ୍ଗା ପତକା ଦିବସ। କିଛି ଛାତ୍ରଛାତ୍ରୀ ମାନେ ଅଛନ୍ତି ଯେଉଁମାନଙ୍କଠୁ ଆମେ ବୁଝିବା ଯେ ବାସ୍ତବିକ ସେମାନେ ଆଜି ଏ ତ୍ରିରଙ୍ଗା ଯାତ୍ରାରେ କାହିଁକି ସାମିଲ ହେଇଛନ୍ତି ଆଉ ସାମିଲ ହେଇକି ସେ ନିଜକୁ କେତେ ଖୁସି ବ୍ୟକ୍ତ କରୁଛନ୍ତି ବା ଇଏ କେତେ ଖୁସି ଅଛନ୍ତି ସେ ବାବଦରେ ଆମେ ପଚାରି ବୁଝିବା। ହଁ, ତେବେ ପଚାରି ବୁଝିବା ଯେ କେମିତିଆ, ଦେଖନ୍ତୁ ଇଏ ବିଶାଳ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ଦେଖନ୍ତୁ, ଯେଉଁ କଲେଜର ଛାତ୍ରଛାତ୍ରୀମାନେ ରହିଛନ୍ତି, ଦେଖନ୍ତୁ ଇଏ ହାତରେ ଯେଉଁ ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ପତାକା ଧରିଛନ୍ତି, ଯେ କ'ଣ ମେସେଜ୍ ରହିଛି ଆଉ ଏହାକୁ ଧରିବା ଦ୍ୱାରା, ଇଏ ପତାକା ଚାରିଆଡ଼େ ଛକ ବଜାର ବାଲେଶ୍ୱର ସହର ସାରା ବୁଲାଇବା ଦ୍ୱାରା କ'ଣ ଗୋଟେ ଜାଗୃତ ଭାବ ମନ ଭିତରେ ଆସ? ଦେଖନ୍ତୁ, ଜାଗୃତ ଭାବ ଗୋଟେ ହିଁ ଭାବରେ ଜାଗୃତ ହେବା ଦରକାର, ସେଇଟା ହେଉଛି ଦେଶପ୍ରେମ। ଆମେ ଯେହେତୁ ଦେଶର ନାଗରିକ, ଆମେ ଦେଶ ପାଇଁ ବଞ୍ଚିବା ଦରକାର, ଦେଶ ପାଇଁ ମରିବା ଦରକାର। ଆଜି ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅନୁସାରେ ରାଲି ଚାଲିଛି, କାଲି ଆମେ ଜାଣିଛୁ ଆମ ସ୍ୱାଧୀନତା ଦିବସ, ଆଜି ଅଖଣ୍ଡ ଭାରତ ସଂକଳ୍ପ ଦିବସ। କାହିଁକିନା
आज दिन में देश विभाजित हो जाता आम चाहूँ पुनर्बार जमी आज खंड भारत पुनर्बार अखंड भारत परिणत हो आम आम भारत माँ को से भाई तार विशाल रूप से देखिपर छात्र छात्री मैंने 200+ छात्र छात्री जोग देते जत पर्यटन मुझे जानी मुझे पूराटा एवं काउंट करनी 300 फुट या यहाँ गोटे या पचर आउ गोटे भी आस प्रतिक्रिया शुणुले ये थिले छात्र छात्री माने रही थिले जो छात्र छात्री माने कि ये तिरंगा पत्कार सामिल होती गोटे उद्देश्य रही देश मातृका से माने जीवन देवे देश मातृका जो भावना तैयारी हो सी निश्चित भाव यठार प्रकाश करुले तेरे केवल बालेश्वर आसंता का जेहेतु अगस्ट 15 अच्छी ता पूर्व आप देखिपे जिलार अनेक स्थान जिलार प्रत्येक छक सहर से तिरंगा रंगरे रंगई किंतु गोटे दिन पूर्व यह चित्र यह पा मन भितर जो सद्भावना और पिला मन भितर जो जागरूकता भाव रही निश्चित भाव एक शुभंकर बोली जहाँ प्रतिक्रिया प्रकाश पाँच बालेश्वर वीडियो जर्नलिस्ट ज्ञानरंजन सहित संजय कुमार अर्गस न्यूज़।